ମୋ ମା ମାନେ ସତରେ କେତେ ଆଡୁ। अल हबीबी, क्या तुम हमारे साथ दुबई आती? हम लेके पूरा मार लगती। कौन उठा सेट हिंदी रे बकर बकर करती, उड़िया रे पेलते नी। नमस्कार, जय जगन्नाथ। अल हबीबी, दुबई सेट आसन तो आज भाजुंग आमे सय सय रे बांफ दबा। अल हबीबी कान गोटाए खाली तो धरे पानी मिसौची घेरे कण बालता लगे खाली से नुह सेट आमर गोटे टोका नागुआ कर पिता देख ता अवस्था कौन सान भाई कान कटा खाली ढाका ढाबानी मालूची ये काम चिपी पकेला काम चिपिला सेट सेट फेड ब्रो कौन फेड है अमूल फैक्ट्री सेठ सेठ जड़े जाता घर मजूरी लगे मऊस सियाड़े अच्छी हाड़ दिखंड धरिक आई ये मजूरी क्या ना वर्कर वर्कर ओ आल हबीबी तो आरबीआई शिष्य न कहीं तुम वर्कर मुई देखी हरे टोका आईलु खेल आई सब कथा खोल चुना चुना मुना खाइबी भाउज कौन कहते आगे सुन कौन खाइबे आम पागे आईसक्रीम ना दुबई लालीपॉप अच्छे गोटे कुंभरे बतीस चोर दिन करती आराम इनर पिंधिकी दूध को देख बना कहीं कह ना सी गोटे सेलिब्रिटी ओके बाल सेलिब्रिटी जे तुम्हें तो कहीद तार फाक देखा जाऊनि खाली आम मान फाक देखा जाऊँ ये पहाड़ देखा से जो शॉर्ट शॉर्ट इनर पिंधिकी वीडियो बनाऊ रील्स करूँ आम मान आम मान खाली कह सेट जेते दबो
ସେତେ ନେବି, ବାଟି ଦେଖିଲେ କାଟିଦେବି। ଆମକୁ ସେଇ କହୁଛି କାଟାକାଟି, କାଟାକାଟିରେ ଆମେ ମାଷ୍ଟର। ପୁଣି କେଟା କହୁଛି ଯେତେ ଦେବ ସେତେ ନେବ, କେମିତିକା ଇଞ୍ଜିନିୟର। କାମ ବାହାଘର କେନ ଜନ୍ମଦିନ କି କାଲି କଣ ବେଜମଦାରୀ ବୁଲୁଛନ୍ତି। ଓହୋ ସେଟ, ଆମ ଭାଉଜ ଦିନରେ ଜନ୍ମଦିନ ପାଳନ କରନ୍ତିନି, ଖାଲି ରାତିରେ କରନ୍ତି। ମତେ ଯୋଉମାନେ ସବୁ ଖରାପ କମେଣ୍ଟ ଦଉଛ ନା, ଆଉ ଏତେ ଖରାପ କମେଣ୍ଟ ଦଉଛ ଯାହାକି ମୁଁ ସେଟା ମୁହଁରେ କହିପାରୁନି, କିନ୍ତୁ ତମେ ମାନେ ଏତେ ତମ ମା ମାନେ ସତରେ କେତେ ଆଡୁ ପୁରେଇ ପୁରେଇ ତମକୁ ଜନ୍ମ କରିଥିବେ ତାର କିଛି ଠିକଣା ନାହିଁ। ତମ ବାହୁଜରେ ଯୋଉ ବାହାରେ କଥା ମୋର ପସନ୍ଦ ନୁହଁ। ବେରୁଆ କଥା ବେରୁଆରେ ରହିବା, ମା ଭଉଣୀ କ୍ୟାଣ କଲେ ସୋସିଆଲ ମିଡ଼ିଆ ବେରୁଆ କରୁଛ, ଆଶା ଖୁସି ମାଇଁ ମା ଭଉଣୀ ପାଖକୁ କ୍ୟାଣ ପାଇଁ ଯିବା। ତାମର ଶସ୍ତା ବୋଲି କାରଣ ସାମା ତକରେ ଶସ୍ତା, କିନ୍ତୁ ଆମ ମା ବାପା ମାନେ ଆମକୁ ଏମିତି ସଂସ୍କାର ଦେଇକିରି ଗଢ଼ି ନାହାନ୍ତି। ତମେ ଖରାପ କମେଣ୍ଟ ଦେଇଚାଲ, ଥୋଡ଼ି ନା ତମ କମେଣ୍ଟକୁ କିଏ ଭାଳ ଭାସିରେ ପଚାରୁଛି, ମୁଁ ତ ଏମିତି ଛେପ ବି ପକଉନି। କୋଲଗେଟ୍ ବ୍ୟବହାର କରୁଛନ୍ତି କି, ସେଥିପାଇଁ ଛିପ ଟିକେ ନୁଣିଆ ଲାଗୁଛି। ଆଉ ଭାଇମାନେ କମେଣ୍ଟ ଠିକ ଜାଗାରେ ବାହାରୁଛି, ସେଥିପାଇଁ ଏତେ ପୋଡ଼ା ଜଳା ହଉଛି। ନମସ୍କାର ଜୟ ଜଗନ୍ନାଥ। ଏ ଭାଉଜଙ୍କ ସହିତ ଆମର ଆଜ୍ଞା କିଛି ଦୁଇ ଜଣଙ୍କର ଦୁଶ୍ମନୀ ନାହିଁ କି ଆମ ପର୍ସନାଲି ଶତ୍ରୁତା ନାହିଁ, ତାଙ୍କ ଭିଡ଼ ଆଜ୍ଞା ସେ ସେଇଭଳିଆ ବନଉଛନ୍ତି, ମାନେ ବାଧ୍ୟ ହଉଛନ୍ତି ଟ୍ରୋଲ ହବା ପାଇଁ। ତ ଆମେ ଭାଉଜଙ୍କୁ ବି ରିକ୍ୱେଷ୍ଟ କରୁଛୁ, ତମେ ଏମିତିଆ ଭିଡ଼ିଓ କରନି, ଛୋଟ ଛୁଆ ଦେଖୁଛନ୍ତି ବଡ଼ ପିଲା ଦେଖୁଛନ୍ତି, ତମେ ଏମିତିଆ ଭିଡ଼ିଓ କରିବ କାହିଁ, ଲୋକ ତମକୁ ଟ୍ରୋଲ କରିବେ କାହିଁ। ଆଉ ମୁଁ ଆଶା କରୁଛି ଭାଉଜ ଏମିତିଆ ଭିଡ଼ିଓ କରନି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଦୁଇ ଜଣଙ୍କର ଭଲ ଲାଗିଥାଏ ତ ଦୟାକରି ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜ୍ଞା ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।